ନାଁ ହେଉଛି ସୋନାଲି ମହାନ୍ତି। ଆମ ଗାଁରେ ଯେଉଁ ମଦ ଦୋକାନଟି ହେଇଛି ଆସି 7 ବର୍ଷ ହେଲାନି, କିନ୍ତୁ ଦେଖିଲା ବେଳକୁ ଗାଁରେ ବହୁତ ଅସୁବିଧା ହେଉଛି। ଗାଁରେ ଏମିତିକି ଚାଷବାସ ତ ବନ୍ଦ ହେଲେନି, ଗାଈ ଗୋରୁ ଚଢ଼ି ପାରିଲେନି। ତାପରେ ମେନ୍ ଅସୁବିଧା ହେଉଛି ଯେ ଘର ପାଖରେ ବି ଘର ଯିଏ କରିଛନ୍ତି ତାଙ୍କୁ ବି ରାତିରେ ବାହାରିବାକୁ ଡର ମାରିଛି। ମଦ ପିଇକି କିଏ କେତେ ରାତିରେ ଯାଏ କବାଟ ବାଡ଼େଇଲାନି, କିଏ କ'ଣ ବୋତଲ ଫୋପାଡ଼ିଲାନି, ଆଉ ସେଇ ନାଗି ବହୁତ ଆମେ ଅସୁବିଧା ବି ରହିକି ଭୋଗ କରୁଛୁ। ଆଉ ଲାଷ୍ଟରେ ବାଧ୍ୟ ହେଇକି ଆମେ ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ବାହାରିଲୁ। ଆମେ ତ ବହୁତ ଅନୁସରଣ କଲୁ କିନ୍ତୁ ହେଲାନି। ମୋ ନାଁ ପାର୍ବତୀ ନାୟକ, ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ରାଜ୍ୟର ମହିଳା କନଭେନର ଅଛି। ଏଇ ଯେଉଁ ମହିଳାମାନେ ଆଜି ଆପଣ ଦେଖୁଛନ୍ତି ଏଠି ବସିଛନ୍ତି ଧାରଣାରେ, ଏ ମହିଳାମାନଙ୍କର ଧାରଣାଟା ଆଜି ନୂଆ ନୁହେଁ, ଏଇଟା ଦୀର୍ଘ ଦିନ ହେଲାଣି, ଦୀର୍ଘ 7 ବର୍ଷ ହେଲାଣି ଏଠି ମଦ ଦୋକାନ ଖୋଲିଛି। ଏଇ ମହିଳାମାନେ ଏହାକୁ ବିରୋଧ କରି ଆସିଛନ୍ତି, ରାସ୍ତା ରୋକ କରିଛନ୍ତି, ଅନଶନ କରିଛନ୍ତି, ଧର୍ମଘଟ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ କେବଳ ଏହି କଥା ଯେଉଁମାନେ ଆସିକି ତାଙ୍କୁ ଭଗେଇ ଦେଇଛନ୍ତି, ଏ କଥା କେବଳ କଥାରେ ରହିଯାଇଛି, କାର୍ଯ୍ୟରେ କେବେ ପରିଣତ ହେଇନି। ତେଣୁ ବାଧ୍ୟ ହୋଇ ମହିଳାମାନେ ଯେତେ ଅତି ଅତିଷ୍ଠ ହେଲେ, ଅତି ନିର୍ଯାତିତ ହେଲେ, ଅତି ଯେତେବେଳେ ତାଙ୍କ ଘରେ ପ୍ରତାରଣାର ଶିକାର ହେଲେ, ସେମାନେ ବାଧ୍ୟ ହୋଇକିରି ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି। ଏମାନେ ଗତ 19 ତାରିଖ ଦିନ ଯାଇକିରି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ ଦେଇ ସେଠି ଧାରଣାରେ ବସିଥିଲେ, କଲେକ୍ଟରଙ୍କର ଦେଖା ମିଳିଲାନି। ଗୋଟେ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଏମାନେ ବସିବା ଫଳରେ ବାଧ୍ୟ ହୋଇ ଶେଷରେ ADM ମହୋଦୟ ଏବଂ ସବ୍ କଲେକ୍ଟର ଆସି ପହଞ୍ଚିଲେ। ସେମାନେ ପ୍ରତିଶ୍ରୁତି ଦେଲେ ଏବଂ କହିଲେ, ତମେ 24 ଘଣ୍ଟା ଆମକୁ ସମୟ ଦିଅ, ଏଇ 24 ଘଣ୍ଟା ଭିତରେ ଆମେ ଯଦି ଲାଇସେନ୍ସ ପ୍ରାପ୍ତ ଦୋକାନ ତାହେଲେ ଆମେ ସେଠୁ ବନ୍ଦ କରିଦେବୁ, ଯଦି ବିନା ଲାଇସେନ୍ସରେ ସେ ଦୋକାନ କରିଥିବ ତାହେଲେ ସେ ଦୋକାନ ଉଠାଇ ଦେବାର ବ୍ୟବସ୍ଥା କରିବୁ। ଏହି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ସେଠି ଧାରଣାରେ ଯେଉଁ ବସିଥିଲେ ଘରକୁ ଆସିଲେ। ପୁଣି ଆସିବାରେ ଏତେ ତାଙ୍କର ଅସୁବିଧା ହେଲା, ଯେଉଁ ଗାଡ଼ି ସେମାନଙ୍କୁ ନେଇକିରି ଯାଇଥିଲା ସେ ଗାଡ଼ି, ସେଠି ବି ମଦ ଦୋକାନୀ ସେଠି ନିଜେ ବୁଲୁଥିଲା, ଆମେ ତାକୁ ଦେଖିଛୁ, ସମସ୍ତେ ଦେଖିଛନ୍ତି, ଏମାନେ ଚିହ୍ନିଛନ୍ତି ତାଙ୍କୁ। ସେ ମଦ ଦୋକାନୀ କ'ଣ କଲା, ସେ ଗାଡ଼ି ଯେଉଁ ଗାଡ଼ି ନେଇକି ଯାଇଥିଲା ଏମାନଙ୍କୁ, ସେମାନେ ଯେତେବେଳେ 7:30 ଘରକୁ ଫେରିବାକୁ ଦେଖିଲା ବେଳକୁ ସେ ଗାଡ଼ିକି, ସେ ମଦ ଦୋକାନୀ ସେ ଗାଡ଼ିକି ଡ୍ରାଇଭରକୁ ଧମକେଇକି ତାକୁ ବିଦା କରିଦେଇଛି। ଏ ମହିଳାମାନେ ବୁଢ଼ୀମାନେ ଯେଉଁ ଅସୁବିଧାରେ ଯାଇଥିଲେ, ହଇରାଣ ହୋଇ 7:00 ଚାଲି ଚାଲି ଗୋରାପୁର ଆଇବି ପାଖକୁ ଆସିଛନ୍ତି, ସେଠୁ କେମିତି ଆସିଛନ୍ତି, କିଏ ଚାଲିକିରି ଆସୁଛନ୍ତି, କିଏ ଟେକରେ ଆସୁଛନ୍ତି, କେମିତି କେମିତି ଆସୁଛନ୍ତି, ତେଣୁ ବହୁତ ଅସୁବିଧା ସେଦିନ ଭୋଗ କରୁଛନ୍ତି। କଲେକ୍ଟରଙ୍କ ADMଙ୍କ ପ୍ରତିଶ୍ରୁତି ଅନୁଯାୟୀ ସେମାନେ ପଳାଇ ଆସିଲେ, 24 ଘଣ୍ଟା ସମୟ ଦେଇଦେଲେ। ତାର 2 ଦିନ ପରେ ଏମାନେ 2 ଜଣ କଥା ହେଇଥିଲା ଯିବା ପାଇଁ କଲେକ୍ଟର ପାଖକୁ କାଗଜ ଆଣିବା ପାଇଁ, ଏମାନେ 2 ଜଣ ଯାଇ ପହଞ୍ଚିଲା ବେଳକୁ ସେଠି ପହଞ୍ଚି ଦେଖିଲେ କଲେକ୍ଟର, ସବ୍ କଲେକ୍ଟର, ADM କେହି ନାହାନ୍ତି। ତାଙ୍କୁ ତାଙ୍କର ଅଫିସିଆଲି ଷ୍ଟାଫ୍ କିଏ କହିଲେ ଯେ ସାର୍ ନାହାନ୍ତି, ଦେଖାଇ ପାରିବେନି, ତୁମେ ପଳାଇ ଯାଅ। ତେଣୁ ସେମାନେ ଯେଉଁ 2 ଜଣ ଯାଇଥିଲେ ସେମାନେ ସନ୍ଧ୍ୟା 7:00 ଫେରିକି ସେଠୁ ପଳାଇ ଆସିଲେ। ତେଣୁ ପଳାଇ ଆସିବା ପରେ ଯେତେବେଳେ ଅର୍ଡ଼ର୍ଟି ପାଇଲେ ନାହିଁ, ଆଉ କଲେକ୍ଟରଙ୍କର ADMଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ଏ ପ୍ରକୃତ ସତ୍ୟ କି ମିଛା, ମଦ ଦୋକାନ ବନ୍ଦ ହେବ କି ନାହିଁ, ସେ ବିଷୟରେ କିଛି ସେମାନେ ଜାଣି ନପାରିଲେ। ତେଣୁ କାଲିଠୁ ମାନେ ଏଠି ମଦ ଦୋକାନ ଆଗରେ ଧାରଣାରେ ବସିଛନ୍ତି, ମଦ ଦୋକାନକୁ ଚାବି ପକାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏ ମଦ ଦୋକାନ ବନ୍ଦ କରିବାର ଧାରଣାରେ ବସିବାର ଫଳ ହେଲା, କାଳେ ଯଦି ସେମାନଙ୍କର, ଯେହେତୁ ଗାଁର ଲୋକ, ଗାଁର ଅସୁବିଧା ହେଉଛି, ଗାଁରେ ଚଳିବାକୁ ଅସୁବିଧା ହେଉଛି, ଝିଅ ବୋହୂମାନେ ଚଳିପାରୁନାହାନ୍ତି, ଚାଷ କରିବାକୁ ଗଲେ ଗାଈ ବଳଦ ଆଉ ଗାଈ ଗୋରୁ ଗୋଡ଼ରେ କାଚ ଫୁଟୁଛି, ଆପଣ ତ ନିଜେ ଦେଖୁଛନ୍ତି ଏଠି କେମିତି ଚାରିପଟ ଖାଲି ବୋତଲ ଗଦା ହେଇଛି, ଆଉ ଏଠି ଚଳପ୍ରଚଳ ହେବାକୁ ଝିଅ ବୋହୂଙ୍କର ଅସୁବିଧା, ଗାଁ ତୁଠରେ ପୋଖରୀ ତୁଠରେ ଗାଧେଇ ପାରୁନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆପଣ ତ ଦେଖିଲେ ଟିକକ ଆଗରୁ ଜଣେ ମାଉସୀ କହୁଥିଲେ ତାଙ୍କର 7 ପୁଅ 7 ପୁଅ ଯାକ ମଦ ଖାଉଛନ୍ତି, ତାଙ୍କ ବୋହୂମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେ ବୁଢ଼ୀ ଲୋକ 80 ବର୍ଷର ବୁଢ଼ୀ, ସିଏ ଯଦି ଦେଖୁଛି ତାର ବୋହୂମାନେ ଏମିତି ଅତ୍ୟାଚାରିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ବଢ଼ିଲା ବଢ଼ିଲା ଝିଅମାନେ ଅଛନ୍ତି, ନାତୁଣୀମାନେ ଅଛନ୍ତି, ଘରେ ଚଳିପାରୁନାହାନ୍ତି, ଅସୁବିଧା ହେଉଛି, ତେଣୁ ସମସ୍ତେ ବାଧ୍ୟ ହୋଇକିରି ମହିଳାମାନେ ନିଷ୍ପତ୍ତି ନେଲେ ଧାରଣାରେ ବସିବେ। ଏ ମଦ ଦୋକାନ ଯଦି ଧାରଣାରେ ବସିବା ଫଳରେ ବନ୍ଦ ହେଲା ତ ଭଲ, ଯଦି ବି ନହେଲା ତାହେଲେ ଏମାନେ ନିଷ୍ପତ୍ତି ନେଇଛନ୍ତି ମଦ ଦୋକାନକୁ ସେଥିରେ ଭାଙ୍ଗିଦେବେ, ଯାହାର ପରିସ୍ଥିତି ଯାହା ହେବ, ତେଣିକି ଆଇନକୁ ହାତକୁ ନେବେ, ତାପରେ ଫଳାଫଳ ଯାହା ହେବ ସେ କଥା ଜିଲ୍ଲା କର୍ତ୍ତୃପକ୍ଷ ଦାୟୀ ରହିବେ। ଏଥିରେ ବହୁତ ଅତ୍ୟାଚାର ହେଲା, ଛୁଆ ବଡ ମଦ ଖାଇଲେ, ଘରେ ଆସି ଛୁଆ ପିଲାଙ୍କୁ ମାରିଲେ, ବୋହୂଙ୍କୁ ମାରିଲେ, ଖାଇବାକୁ ଦେଲେ ଯେ ଆଉ କଣ କହିବି, ଆଉ ମୋ ପୁଅ ତ ମଦ ଖାଇ ମାତାଲ ହେଲେ, ମୋ ବୋହୂ ତାଙ୍କୁ ମାରିଲେ।
ମୁଁ କହିଲି ମଦ ଘାଟି ଉଠି ଯାଉ, ମୁଦ ଘାଟି ଯେତେ ଶୀଘ୍ର ଉଠାଉ, ନ ଉଠେଇଲେ ଆମେ ପରିବାର ମାରିଦେଲେ ଆମକୁ। ସମସ୍ତ ମହିଳା ଏବଂ ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଦୁଇ ଦିନ ହେବ ଏଠି ଧାରଣା ଦେଇ ବସିଛୁ, କାହିଁକିନା ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ, ପ୍ରଶାସନ ଆମ କଥା ଶୁଣନ୍ତୁ, ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ। ରାସ୍ତାରେ ଯାଉଥିବା ଲୋକ ବି ମଦ ପିଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ପିଲାମାନେ ବି ଆମର ମଦ ପିଇ ବହୁତ ନଷ୍ଟ ହୋଇଗଲେଣି। ଗାଈ ଗୋରୁ ପୋଖରୀ କିଛି ବି ଆମେ ୟୁଜ୍ କରିପାରୁନୁ, ଯାହାଫଳରେ ଆମେ ଆଜି ଏତେ ସଂଖ୍ୟାରେ ମହିଳା ଏଠି ଏକାଠି ହେଇଛୁ। ଦୁଇ ଦିନ ହୋଇଗଲା ଧାରଣା, ଉପାସ ଭୋକେ ପିଲାକୁ ଛାଡ଼ି ଆମେ ଏଠି ପଡ଼ିଛୁ। ଆମେ ଚାହୁଁଛୁ ପ୍ରଶାସନ ଆମକୁ ସୁରକ୍ଷା ଦିଅନ୍ତୁ, ଯଦି ପ୍ରଶାସନ ଆମକୁ କୌଣସି ସୁରକ୍ଷା ନ ଦେବେ ତେବେ ଆମେ ଆଇନକୁ ହାତକୁ ନେଇ ମଦ ଦୋକାନଟି ଭାଙ୍ଗିବୁ, ଆଉ ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଆଉ କ'ଣ କରିବା ଆଉ କରିବା ଆଉ।